ଆପଣମାନଙ୍କୁ ମୋର ଫ୍ୟାକ୍ଟ ଚେକ୍ ଭାରତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ "It's no use plus verb plus ing" advance structure ବିଷୟରେ ଶିଖିବେ। ଏହାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଲା "It's no use plus verb plus ing" ବା ଭେର୍ବର ଜେରେଣ୍ଡ ଫର୍ମ। ଏହାକୁ କେଉଁ କେଉଁ ପରିସ୍ଥିତିରେ ବ୍ୟବହାର କରାଯିବ, ଚାଲନ୍ତୁ ଜାଣିବା। ଭାବନ୍ତୁ, ଆପଣ ମୋବାଇଲ ଧରି ବନ୍ଧକୁ ଗାଧୋଇବାକୁ ଯାଇ ଆସିଲା ବେଳେ ମୋବାଇଲ ଛାଡ଼ି ଦେଇ ଆସିଛନ୍ତି ଏବଂ ମୋବାଇଲଟା ଅନ୍ୟ କେହି ନେଇଯାଇଛି। ସମସ୍ତଙ୍କୁ ପଚରା ଉଚରା କଲା ପରେ ମଧ୍ୟ ଆଉ ମୋବାଇଲଟା ପାଇଲେନି। ମୁଁ କାଳେ ମୋବାଇଲଟା ନେଇନଥାନ୍ତି କି, ଏମିତି ସେମିତି ଭାବି ଆପଣ ବହୁତ ରିଗ୍ରେଟ୍ କରୁଛନ୍ତି। ଏତିକି ବେଳେ ଆପଣଙ୍କୁ ବୋଉ ଆସି କହିଲେ, "ପୁଅ, ଆଉ ଏତେ ରିଗ୍ରେଟ୍ କରିବା କିଛି ଲାଭ ନାହିଁ। ଯାହା ହେବାର ଥିଲା ତ ହେଇଗଲା।" ଏଠାରେ ରିଗ୍ରେଟ୍ କରିବା କିଛି ଲାଭ ନାହିଁ ବା କିଛି କାମକୁ ନାହିଁ, ଇଂଲିଶରେ କହିବା "It's no use regretting"। Structure ଅନୁସାରେ it's no use ପରେ ଭେର୍ବର ଜେରେଣ୍ଡ ଫର୍ମ ବା ଭି ଭେର୍ବ ପ୍ଲସ୍ ଆଇଏନ୍ଜିର ବ୍ୟବହାର କରାଯାଏ। ସେହିପରି "It's no use separating them." ସେମାନଙ୍କୁ ଅଲଗା କରିବା କିଛି ଲାଭ ନାହିଁ। ସେପାରେଟ୍ର ଅର୍ଥ ଅଲଗା କରିବା। ଏଥିରେ ସେପାରେଟ୍ର ଜେରଣ୍ଡ ଫର୍ମ ବ୍ୟବହାର ହେଲା। It's no use talking to her. It's no use talking to her. ଏଠାରେ ଟକ୍ର ଜେରଣ୍ଡ ଫର୍ମ ଟକିଂ ବ୍ୟବହାର ହେଲା। ଏହାକୁ ଓଡ଼ିଆରେ କହିବା, ତାଙ୍କ ସହିତ କଥା ହେବା କିଛି ଲାଭ ନାହିଁ ବା କାମକୁ ନାହିଁ। ସେହିପରି "It's no use apologizing." It's no use apologizing. ଏହାର ଅର୍ଥ ହେଲା କ୍ଷମା ମାଗିବା କିଛି ଲାଭ ନାହିଁ ବା କିଛି କାମକୁ ନାହିଁ। ସେହିପରି "It's no use attempting to please them." It's no use attempting to please them. ସେମାନଙ୍କୁ ଖୁସି କରାଇବା କିଛି ଲାଭ ନାହିଁ ବା କିଛି କାମକୁ ନାହିଁ। ସେମାନଙ୍କୁ ଖୁସି କରାଇବା କିଛି ଲାଭ ନାହିଁ କିମ୍ବା କିଛି କାମକୁ ନାହିଁ। It's no use arguing about it. It's no use arguing about it. ଏହା ବିଷୟରେ ଯୁକ୍ତିତର୍କ କରିବା କିଛି ଲାଭ ନାହିଁ ବା କିଛି କାମକୁ ନାହିଁ। ଏହା ବିଷୟରେ ଯୁକ୍ତିତର୍କ କରିବା କିଛି ଲାଭ ନାହିଁ କିମ୍ବା କିଛି କାମକୁ ନାହିଁ। It's no use asking me about it because I don't know anything. ମୋତେ ଏହା ବିଷୟରେ ପଚାରିବା କିଛି ଲାଭ ହେବନି, କାରଣ ମୁଁ କିଛି ଜାଣେନି। ଏହିପରି ଆପଣ ନିଜର ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।